ଘୁରାବାତର ଜବାବ ବାର ଘଣ୍ଟା ପରେ ବାତ୍ୟା ଆଶଙ୍କା ଲ୍ୟାଣ୍ଡଫଲ ଚିତ୍ର ଅସ୍ପଷ୍ଟ ଓଡ଼ିଶାର ସବୁ ବନ୍ଦର ପାଇଁ ଏକ ନମ୍ବର ବିପଦ ସଂକେତ ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତି ଜିଲ୍ଲାପାଳମାନଙ୍କ ସହ ଏସ୍ଆର୍ସିଙ୍କ ଆଲୋଚନା ସଜାଗ ଅଛନ୍ତି 225 ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ଗଞ୍ଜାମ ଗଜପତି ଖୋର୍ଦ୍ଧା ଓ ପୁରୀରେ ପ୍ରବଳ ବର୍ଷା ଆଶଙ୍କା ବାତ୍ୟା ଆସିବାର ପୂର୍ବାନୁମାନ ଗଭୀର ସମୁଦ୍ର ଛାଡ଼ି କୂଳକୁ ଆସିଲେ ଲକ୍ଷ ଲକ୍ଷ ମାଛ ପୁରୀ କୃଷ୍ଣପ୍ରସାଦ ବ୍ଲକରେ ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ କବାଲ ଖୁସି ହେବା ସହ ଧୀବରଙ୍କୁ ଘେରିଲା ବାତ୍ୟା ଭୟ ବିଧାନସଭାରେ ମମିତା ତାତି ଆଜି ତୃତୀୟ ଦିନରେ ବି କ୍ୟାପ୍ଟେନଙ୍କ ବହିଷ୍କାର ଦାବି ଉଠାଇବେ ବିରୋଧୀ ଆସନ୍ତା 9ରେ ବିଧାନସଭା ଘେରିବ ବିଜେପି ଯୁବ ମୋର୍ଚ୍ଚା ସଫଳ ହେଲା ତପସ୍ୱିନୀଙ୍କ ତପସ୍ୟା ସ୍ୱାମୀ ସ୍ତ୍ରୀ ଏକାଠି ରହିବା ସପକ୍ଷରେ ରାୟ ଶୁଣାଇଲେ ବ୍ରହ୍ମପୁର ଡିଜିଏମ୍ କୋର୍ଟ ଆସନ୍ତା 7 ଦିନ ପର୍ଯ୍ୟନ୍ତ ସ୍ୱାମୀ ସୁମିତ୍ଙ୍କ ସହ ରହିବେ ତପସ୍ୱିନୀ 9ରେ ପରବର୍ତ୍ତୀ ଶୁଣାଣି ଭାରତରେ ପହଞ୍ଚିଲା କରୋନାର ଘାତକ ଭାରିଏଣ୍ଟ ଓମିକ୍ରନ୍ କର୍ଣ୍ଣାଟକରେ 2 ଜଣ ସଂକ୍ରମିତ ଚିହ୍ନଟ ସ୍ପଷ୍ଟ କଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସେପଟେ ବିଦେଶରୁ ଓଡ଼ିଶାକୁ ଫେରିଥିବା 380 ଜଣଙ୍କ ଉପରେ ରଖିଛି କଡ଼ା ନଜର ଜାତୀୟ ଭିନ୍ନକ୍ଷମ ଦିବସ 1992 ମସିହାରୁ ପ୍ରତିବର୍ଷ ଡିସେମ୍ବର 3 ତାରିଖରେ ବିଶ୍ୱବ୍ୟାପୀ ଏହି ଦିବସ ପାଳନ ହେଉଛି ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ସମାନ ସମର୍ଥନ ଓ ସ୍ୱାବଲମ୍ବୀ କରିବା ସହ ମୁଖ୍ୟ ସ୍ରୋତରେ ସାମିଲ କରିବା ଏହାର ମୂଳ ଲକ୍ଷ୍ୟ